ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ ଏ ବାବଦରେ ପୁରା ସୂଚନା ଆପଣଙ୍କ ପାଖରେ କ'ଣ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ ହାତୀର ଗତିବିଧି ବର୍ତ୍ତମାନ କେଉଁ ଏରିଆରେ ରହିଛି ଆମେ ଏବେ ଅଛୁ ବାଲୁଖଣ୍ଡ ଅଭୟାରଣ୍ୟ ପୁରୀ କୋଣାର୍କ ରାସ୍ତାର ରାଇଟ୍ ଆଣ୍ଡ ସାଇଡ଼୍ରେ ରହୁଛି ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ହାତୀ ଅଛି ହାତୀକୁ ଏପର୍ଯ୍ୟନ୍ତ କେଉଁ ଜାଗାରେ ଅଛି ବନ ବିଭାଗ ତରଫରୁ ଟ୍ରେସ୍ କରାଯାଇନାହିଁ ହାତୀର ପାଦ ଚିହ୍ନକୁ ନେଇ ବନ ବିଭାଗର ଯେଉଁ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା ସେ ପାଞ୍ଚଟି ଟିମ୍ ଭିନ୍ନ ଭିନ୍ନ ରାସ୍ତା ଦେଇ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ପଶିଛନ୍ତି କାଲି ପ୍ରାୟ ରାତି ତିନିଟା ସମୟରେ ବାଲିଗୁଆଳି ଦେଇ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ପଶିଥିବାର ଗ୍ରାମବାସୀମାନେ ସୂଚନା ଦେଉଛନ୍ତି ଏବଂ ଆମେ କିଛି ସମୟ ତଳେ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟର ଯେଉଁ ରେଞ୍ଜ ଅଫିସର ରହିଥିଲେ ବେଣୁଧର ବେହେରା ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ତାଙ୍କର କଥା ଥିଲା ଯେ ପ୍ରାୟ ଅପରାହ୍ନ ଚାରିଟା ପରେ ଯେଉଁ କୃଷ୍ଣଚନପୁରରୁ ବଳଭଦ୍ରପୁର ଯେଉଁ ନଈ ରହିଛି ଭାର୍ଗବୀ ନଈ ଭାର୍ଗବୀ ନଈ କୂଳେ କୂଳେ ବଳଭଦ୍ରପୁର ନଦୀ କୂଳରେ ପହଞ୍ଚିଥିଲା ତାପରେ ଶ୍ରୀ ସେତୁ ଯେଉଁ ନିର୍ମାଣ କରାଯାଉଛି ସେ ରାସ୍ତା ଦେଇ ଖଣ୍ଡିଆ ବନ୍ଧ ପ୍ରାୟ ରାତି ସାଢ଼େ ଦଶଟା ଏଗାରଟା ବେଳକୁ ଖଣ୍ଡିଆ ବନ୍ଧ ପୁରୀ ସହର ନିକଟବର୍ତ୍ତୀ ହେଲା ଏବଂ ଖଣ୍ଡିଆ ବନ୍ଧରୁ ତାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଗଲା କାଳେ ଖଣ୍ଡିଆ ବନ୍ଧରୁ ପଶିଯିବ ଆପଣଙ୍କର ମାଟି ତୋଟା ରାସ୍ତା ହେଇକିରି ପୁରୀ ସହର ଭିତରେ ପଶିଯିବ ତେଣୁ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଗଲା ଏବଂ ତାକୁ ଘଉଡ଼ାଇବା ପରେ ହାତୀଟି ଖଣ୍ଡିଆ ବନ୍ଦର ଯେଉଁ ଏନ୍ଏଚ୍ ରାସ୍ତା ରହିଛି ମଙ୍ଗଳା ଘାଟ ଏନ୍ଏଚ୍ ରାସ୍ତା ରହିଛି ସେ ଏନ୍ଏଚ୍ ରାସ୍ତାକୁ ଆସି ଖରାଖାଇ ଠାକୁରାଣୀ ଏବଂ ଏନ୍ଏଚ୍ ରାସ୍ତାକୁ ଆସି ଏନ୍ଏଚ୍ ରାସ୍ତା କଡ଼େ କଡ଼େ ବାଟଗାଁ ବାଟଗାଁରୁ ହରେକୃଷ୍ଣପୁରର ଏବଂ ହରେକୃଷ୍ଣପୁରରୁ ଗୋପାଳପୁରର ରାସ୍ତା ହୋଇ ବାଲିଗୁଆଳି ରାସ୍ତାରେ ପହଞ୍ଚିଲା ଏବଂ ବାଲିଗୁଆଳିରୁ ଫରେଷ୍ଟ ଜଙ୍ଗଲ ଭିତରେ ହିଁ ପଶିଯାଇଛି ଆମ ସହିତ ବାଲିଗୁଆଳି ଯେଉଁ ଗ୍ରାମ୍ୟ କମିଟି ରହିଛି ଯେଉଁ ଜଙ୍ଗଲ କମିଟି ରହିଛି ତାର ସଦସ୍ୟ ଅଛନ୍ତି କାଲି ଆପଣ କେତେବେଳେ ଖବର ପାଇଲେ ଏବଂ ଏବେ ହାତୀ ସମ୍ପର୍କରେ କ'ଣ ଆପଣଙ୍କ ପାଖରେ ସୂଚନା ଅଛି ପୁରା ବିସ୍ତୃତ ଭାବେ କୁହନ୍ତୁ ମୋ ନାଁ ରମେଶ ଚନ୍ଦ୍ର ଜେନା ଆମ ଘର ବାଲିଗୁଳି ରାତି ତିନିଟାରେ ହରେ ଗୋଷ୍ଠପୁର ଦେଇ ବା ଆସି ଗୋପାଳପୁର ଗହୀରପଥରେ ଦେଇ ବାଲିଗୁଆଳି କ୍ରସ୍ କରି ବର୍ତ୍ତମାନ ବାଲୁଖଣ୍ଡ ଅଭିୟନ ଭିତରେ ହାତୀରୁ ପଶିଛି ବାଲୁ ବର୍ତ୍ତମାନ ପୁରୀ ରେଞ୍ଜର ଅଫିସର ମାନେ ସମସ୍ତ ଷ୍ଟାଫ୍ ବର୍ତ୍ତମାନ ତାକୁ ଖୋଜୁଛନ୍ତି କେଉଁ ଜାଗାରେ ବର୍ତ୍ତମାନ ରହିଛି ସେ ପର୍ଟିକୁଲାର ଧରିପାରୁନାହାନ୍ତି ଏବଂ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସଚେତନ କରିଯାଇଛି କୌଣସି ବ୍ୟକ୍ତି ବର୍ତ୍ତମାନ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ ନାଇଁ କେଉଁ ଜାଗାରେ ଅଛି ଆପଣଙ୍କର ତ ଯେହେତୁ ଗ୍ରାମ୍ୟ କମିଟି ଜଙ୍ଗଲ ଭିତରେ ତ କିଛି କମିଟିର ମେମ୍ବର ସଦସ୍ୟମାନେ ଥିବେ ସେମାନେ ମଧ୍ୟ ଟ୍ରେସ୍ କଲେଣି କି କେଉଁ ଜାଗାରେ ଅଛି

କାରଣ ନୂଆ ନଈ ତ କ୍ରସ୍ କରିକିରି ଆର ପଟକୁ ଯିବା ସମ୍ଭବ ନୂଆ ପାଣି ରହିଛି ତେଣୁ ସେ ଯଦି ସେ ସେପଟକୁ କ୍ରସ୍ ନକରିବ ତାହେଲେ ତ ପୁରୀ ମୁହାଁ ସାଂସ୍କୃତ କଲେଜ ଆଡ଼ିକି ମଧ୍ୟ ଆସିଯିବାର ସମ୍ଭାବନା ରହିଛି ବର୍ତ୍ତମାନ ସମ୍ଭାବନା ହେଉଛି ଗୋଟେ ସାତ ନମ୍ବର ପର୍ଟିକୁଲାର ଜଙ୍ଗଲ ଅଛି ସାଂସ୍କୃତ ୟୁନିଭର୍ସିଟି ପାଖାପାଖି ତାରି ଭିତରେ ଥିବାର ବର୍ତ୍ତମାନ ଫର୍ଟ ବାଲା ଗୋଟେ ଛୋଟ ପ୍ରତିକ୍ରିୟା ନେଇଯିବ ଗ୍ରାମବାସୀଙ୍କର ଗାଁରେ କ'ଣ ସୂଚନା ଦିଆଯାଇଛି ଘଣ୍ଟ ବାଜିକିରି ଜଣାଇବା ଯିବେନି ବୋଲି ଘଣ୍ଟ ବାଡ଼ିଆର ଅର୍ଥ କ'ଣ ଘଣ୍ଟ ବାଡ଼ କ'ଣ ଗ୍ରାମବାସୀ ଜଣେଇ ଦେଲେ ଜଙ୍ଗଲ ଭିତରୁ କେହି ଯାଆନ୍ତୁ ନାହିଁ ନିଶ୍ଚିତ ସୁପ୍ରିୟା ଆପଣ ଶୁଣୁଥିଲେ ଯେ ଗ୍ରାମବାସୀ ମାନଙ୍କୁ ବାଲିଗୁଆଳି କୁହନ୍ତୁ ଏବଂ ବାଲିଗୁଆଳି ନିକଟବର୍ତ୍ତୀ ସମସ୍ତ ଗ୍ରାମରେ ଘଣ୍ଟ ବାଡ଼ିଆ ଯାଇଛି ଯେ ଗାଁ ଭିତରକୁ ଗାଁ ଭିତରୁ ସେମାନେ ଜଙ୍ଗଲ ଭିତରକୁ କେହି ଯାଆନ୍ତୁ ନାହିଁ କାରଣ ଜଙ୍ଗଲ ଭିତରେ